ଗୋଟେ ଆମର ସ୍ୱାଗତ ଉତ୍ସବ ସହିତ ବିଦାୟ ଉତ୍ସବ। ଏଇ ଉତ୍ସବ ଗୋଟେ ଆମକୁ ପ୍ରହର୍ଷ ମନକୁ ଦଉଥିବା ସମୟରେ ଆଉ ଗୋଟେ ଆମ ମନରେ ଭରି ଦେଉଛି ଦୁଃଖର ସାଗର। ଏହି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆନୁଷ୍ଠାନିକ ଭାବରେ ସଭାକୁ ଆମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିବା। ତାପରେ ଛାତ୍ରଛାତ୍ରୀ ଆଉ ସମସ୍ତ ଶିକ୍ଷକମାନେ ନିଜ ନିଜର ଅନୁଭୂତି ପ୍ରଦାନ କରିଥିଲେ। ସତରେ ସାର୍ ଏତେ ଆପଣାର କରିନେଇଥିଲେ ଯେ ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ କଣ୍ଠ ଆଜି ରୁଦ୍ଧ ହେଇଯାଉଥିଲା। ସାର୍ ସମସ୍ତଙ୍କୁ ଅତି ଆପଣାର କରିନେଇଥିଲେ। ସାର୍ କହିଥିଲେ ଯେ ଆପଣଙ୍କ ବିଷୟରେ ମୁଁ ଅତି ବେଶୀ ଶୁଣିଛି। ଜାଣିନି ମୁଁ ସେ କଣ ଶୁଣିଥିବେ, ସେଇ ଶୁଣିବା ସତ କି ମିଛ ମୁଁ ଜାଣିନି। ତଥାପି ସାର୍ଙ୍କର ଯୋଉଦିନ ଅର୍ଡର ବାହାରିଲା, ସେଦିନ ସାର୍ଙ୍କୁ ମେସେଜ ଦେଇଥିଲି, ମନର ବ୍ୟଥା ସାର୍ଙ୍କୁ ପ୍ରକାଶ କରିଥିଲି। ତଥାପି କାଲି ବସିଲା ଭିତରେ ଲେଖିଛି ସାର୍ଙ୍କ ପାଇଁ। ଚିଦାନନ୍ଦ ନାମ ରହିଛନ୍ତି ଆଜ୍ଞା, ମନ ବି ଆନନ୍ଦ ସମ। କେଉଁ ଗୁଣ ଜ୍ଞାନ ବଖାଣିବି ତମ, ଥରଇ କଲମ ମନ। ଗଣିତ ବିଜ୍ଞାନ ଶିକ୍ଷକ ହୋଇ କଲ ଶିକ୍ଷାଦାନ। ଶିକ୍ଷକ ସମାଜେ ଆଲୋଡ଼ନ ଆଣି ସଭିକ ଯୋଡ଼ିଲ ମନ। ନେତୃତ୍ୱ ଗୁଣରେ କେହି ସରି ନୁହେଁ, ଦକ୍ଷତାରେ ଆଗ ସାର। ସବୁ କାମ ପାଇଁ ଆଗେ ଚାଲୁଥିଲେ କୁହୁଡ଼ିର ମହାବୀର। ଗୋଟିଏ ବରଷ ଅତିକ୍ରମ ପରେ ଆସିଲା ବିଦାୟ ବେଳା। ମାନିବାକୁ ହେବ ଏହି ତ ନିୟମ, ଏହି ତ ସମୟ ଖେଳ। ବିଦାୟୀ ବେଳାର ବିଦାୟୀ ମୂର୍ଚ୍ଛନା ମନରେ ଆଣଇ କ୍ଷତି। କାଲିକି ନଥିବି, କାଲି ବି, କାଲି ବି ନଥିବ ଏ ବିଦ୍ୟାଳୟ ଆପଣଙ୍କର ରୀତିନୀତି। ନିଜ ହାତ ଗଢା ଏହି ଅନୁଷ୍ଠାନ ମଥା ପିଟି ପିଟି ଝୁରେ। କେବେ ଭୁଲିବନି ଏ ଅନୁଷ୍ଠାନ, ରଖିବି ଏହାକୁ ମନରେ। ଶେଷରେ ଏତିକି ପ୍ରାର୍ଥନା କରଇ ବିଭୁଙ୍କ ପାଖେ, ସୁସ୍ଥ ନିରାମୟ ଜୀବନ ବିତାନ୍ତୁ, କୃପା ରହିଥିବେ ତାଙ୍କେ। ସାର୍ଙ୍କ ପାଖରେ ଅନୁରୋଧ କରୁଛି, ଯଦି ଏଇ ଗୋଟେ ବର୍ଷ ଭିତରେ ମୋ ଜାଣତରେ କିମ୍ବା ଅଜାଣତରେ ଆପଣଙ୍କ ମନରେ ମୁଁ କଷ୍ଟ ଦେଇଥିବି, ତ ଆପଣଙ୍କ ଦୟା ହୃଦୟରେ ମୋତେ କ୍ଷମା କରିବେ ବୋଲି ମୁଁ ଆଶା ରଖୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଜଗନ୍ନାଥ ଦେଇଥିବା ଚଳିତ ଜୟ ଜଗନ୍ନାଥ। ଏକ ଆନନ୍ଦ ଓ ଖୁସିର ଦିନ, କିଛି କିଛି ଦୁଃଖର ଦିନ ମଧ୍ୟ। ଅନୁଷ୍ଠିତ ଏହି ସଭାରେ ସମ୍ମାନ ଜଣାଉଛି ମାଇ ଡିୟର ଲିଜା ମ୍ୟାଡାମ, ସମ୍ମାନ ଜଣାଉଛି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସ୍ନେହର ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନ ଜଣାଉଛି ଏ ବିଦ୍ୟାଳୟର ଏସ୍ଏମ୍ସି ପ୍ରେସିଡେଣ୍ଟ, ସମ୍ମାନ ଜଣାଉଛି ଚାଟୁ ସାହେବଙ୍କୁ, ସମ୍ମାନ ଜଣାଉଛି ଅଙ୍ଗନବାଡି ଦିଦି, ଆଶାକର୍ମୀ ତଥା ସମ୍ମାନ ଜଣାଉଛି ଅନ୍ୟ ଏସ୍ଏମ୍ସି ମେମ୍ବର ଏବଂ ସ୍ନେହ ଆଦର ଶୁଭାଶିଷ କରନ୍ତି ମୋର ପ୍ରିୟ ଛାତ୍ରଛାତ୍ରୀ ମାନଙ୍କୁ। ଦିନ ଥିଲା ଏଇ ଅଗଷ୍ଟ ମାସ 21 ତାରିଖ, ମୁଁ ଏଇ ବିଦ୍ୟାଳୟକୁ ଯେତେବେଳେ ଆସିଲି, ଏଇଭଳିଆ ଗୋଟେ ସଭା ମଧ୍ୟ ଆୟୋଜନ ହୋଇଥିଲା, ଯୋଉଥିରେ କି ସାର୍ଙ୍କର ଆଶୀର୍ବଚନ, ସାର୍ଙ୍କ ଉପଦେଶକୁ ଆମେ ପାଳନ କରିବୁ। ତାପରେ ସଭାର ସଭାପତି ବିଦ୍ୟୁବାଳା ମ୍ୟାଡ଼ାମ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତାପରେ ଆମେ ସମସ୍ତେ ସାର୍ଙ୍କୁ ଉପଢୌକନ, ମାନପତ୍ର, କିଛି ଉପହାର ପ୍ରଦାନ କରିଥିଲୁ। ତାପରେ ସାର୍ଙ୍କ ସହ କିଛି ଖୁସିର ମୁହୂର୍ତ୍ତ ପାଇଁ ଫଟୋ ଉଠେଇଲୁ ଆଉ ଏକତ୍ର ମିଶି କଫି ପିଇଲୁ। ଶେଷରେ ସାର୍ଙ୍କୁ ଆମେ ବିଦାୟ ଦେଇଛୁ।